ପାଗେଇବ ତ ଆଉ ତାହେଲେ ଆଉ ଗୁପଚୁପ ଦେବିନି ଆଉ। ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ। ନମସ୍କାର ପକା ସମସ୍ତେ। ନମସ୍କାର। ଏମିତି ନେ ହାତ ଯେମିତି ଯୋଡ଼ାନ୍ତି ନାଟୁ ବେଙ୍ଗୁ ନମସ୍କାର କି ହାତ କେମିତି ଯୋଡ଼ାନ୍ତି? ନାଟୁ ଆଗେ କର। ଗୁଡ୍ ମର୍ଣ୍ଣିଂ କରନୁ ଗୁଡ୍ ମର୍ଣ୍ଣିଂ କର। ଗୁଡ୍ ମର୍ଣ୍ଣିଂ। ଏମିତି ଅଛନ୍ତି ସମସ୍ତେ? କେମିତି ଆସିଲ? ଭଲରେ ଅଛନ୍ତି? ପିଲେଇଛନ୍ତି? ମୁଁ ଭଲରେ ଅଛି। ପିଲେଇଛି? ହଲୁଛୁ କାହିଁକି? ହଲୁଛୁ କାହିଁକି? ବ୍ଲଗ୍ ଷ୍ଟାର୍ଟ କରିବା? କରିବା। ତୁ ଆଗେ କରିବୁ? ନା ନା ତୁ ଆଗେ କର। ମୁଁ ଆଗେ କରିବି। ଆଚ୍ଛା ହଉ ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାଷ୍ଟ ବ୍ଲଗ୍। ଦେଖିଆ ଆଗେ ଗୋଟେ ନେଇଗଲୁଣି ଭଲ ଭଲ ଭାଇ ଆଉ ଭାଇ ର ମା ଆଣିବେ। ଏଠି ଓଦାରେ କାହିଁକି ହଉ? ପଡ଼ିଯିବୁ ଓଦାରେ ଯା ନା। ଚପଲ ପିନ୍ଧିକି ପଳେଇଲାଣି। ଖାଇଲୁ ଗୁପଚୁପ ପପୁଲି ଖାଇବୁ? ତୁ ଖାଇବୁ ଗୁପଚୁପ? ସେ ତାକୁ ପଚାରୁଛି। आसे माँ आसु आसे पड़िया देखिगा हसुड़ साइड भीतर सेठी कौन करचु। तो फ्रेंड्स एबे आसिकी हो गलानी संज 7:30 तो आपण मैंने जमीक देखिले आमर गुपचुप आसी तो आम बर्तमान गुपचुप टिके खाइबू समस्ते केवल फनी को छाड़ी केवल तती छाड़ी तू खाइबू अच्छा कहीदे मु भी खाइबी। तो फ्रेंड्स आसिक हो गला राति 8:30 मु रोटी कर सारी किंतु जेहेतु बाहर आप देखिले रंग काम होमर घर रंग दिया हो तो से रोसे टे डेरी है आज किंतु आमर बहुत शीघ्र रोसे 6टा 6:30 भितर रोसे जाए संज पूर्व रोसे सरी जाए खाली रोटी जा करची तरकारी करी नहीं मटर सीझा है अच्छी मटर तरकारी हम कौन हो यहाँ मोर नटीटा नटीटा नटी नुहे आ कौन पागली जाओ तू मानुच ताले तू पागली नहीं तू पागली देलु मो पागली मो पागली तू एबे कहलु तू पागली बोली पागली मो तो ताले आ गुपचुप देबिनी
Sorry. ମାନେ ଗୁପଚୁପ ପାଇଁ ସାଙ୍ଗେ ସାଙ୍ଗେ ସରି ନାଇଁ ଗୁପଚୁପ ପାଇଁ ସାଙ୍ଗେ ସାଙ୍ଗେ ସରି ଭଲ। ଗୁପଚୁପ ପାଇଁ ସାଙ୍ଗେ ସାଙ୍ଗେ ସରି ଆଉ ସେପଟେ ଅନେଇଲୁ ଟିକେ କଥା ହେଲୁ No. नो ଆଚ୍ଛା ଯିବା ଦେଖିବା କେତେ ଯାଏ କାମ ସରିଲା ବ୍ରେକ୍ ନେ କଥା କହିବା ଏତେ ବ୍ୟସ୍ତ ହେଇକି କଥା କହ ଯେମିତିକି ଆପଣମାନେ ଦେଖିଲେ ଆମର ରଙ୍ଗ କାମ ଚାଲିଛି ସେଥିପାଇଁ ସବୁ ସଜଡ଼ା ସଜଡ଼ି ସେମିତି କିଛି ହେଇନି ହଳିଆ ସବୁ ହେଇକି ପଡ଼ିଯାଇଛି ଆସ୍ତେ ଆସ୍ତେ ସବୁ ଫାଷ୍ଟ ଏ ରୁମ୍ ଦିଆଗଲା ତାପରେ ଏବେ ଦାଣ୍ଡ ଘର ଦିଆହେଉଛି ଟାଇମ୍ ଲାଗିବ ଆଉ କିଛି ସମୟ ଲାଗିବ କହୁଛି ମୋତେ ଦେଖଉନୁ ନେ ଦେଖ କିଛି ତ କଥା ହଉନୁ ଖାଲି ଦେଖିକି କ'ଣ କରିବୁ କଥା ହଉନୁ ଟାଟା କରିଦେ କ'ଣ ଏ ବିଛଣାରେ ତୁ କ'ଣ କଲୁଣି ମୁଁ ଖାଲି ଦେଖୁଛି କ'ଣ କଲୁଣି ଆଉ କ'ଣ କଲୁଣି କୋଚା କରି କ'ଣ କଲୁଣି ହଁ ତ କ'ଣ କହୁଥିଲୁ ଫ୍ରେଣ୍ଡସ୍କୁ କ'ଣ କହୁଥିଲୁ ଆଉ ଟିକେ କହିଦେ କହୁଛୁ ବଦମାସ ହଉଛୁ କହ କ'ଣ କହୁଥିଲୁ ଏଇ ସାଥେ କହ ଆଗେ କହ ଗୁପଚୁପ ଖାଇଲୁ କେମିତି ଲାଗିଲା ବଢ଼ିଆ ଲାଗିଲା ଆଚ୍ଛା ତ କ'ଣ କହୁଥିଲୁ ଏଇପଟକୁ ଆସ କ'ଣ କହୁଥିଲୁ ଫ୍ରେଣ୍ଡସ୍କୁ କ'ଣ କହୁଥିଲୁ କହ କ'ଣ କହୁଥିଲୁ ହ୍ୟାଲୋ ଫ୍ରେଣ୍ଡସ୍ କ'ଣ କହୁଥିଲୁ କହୁନୁ ଶୀଘ୍ର କହ ଲାଇକ୍ ସେୟାର ଆଉ କ'ଣ କରିବେ କ'ଣ କରିବେ ତୁ କହୁନୁ କ'ଣ କରିବେ ଭିଡ଼ିଓ କରିବା କହୁଛି ଏଇ ସାଥେ କ୍ୱେଶ୍ଚନ କହୁଥିଲୁ ନା ସବସ୍କ୍ରାଇବ୍ କରିବେ ବୋଲି सब्सक्राइब करो लाइक करो शेयर करो सब्सक्राइब करो गुड नाइट बाय बाय काली का आउथरे देखा नुआ ब्लॉग लेकर देखा बाय बाय।